କିନ୍ତୁ ଏ କର୍ମଚାରୀମାନଙ୍କୁ ଭାରି ଅବହେଳିତ କରିଛନ୍ତି ଏବଂ ଏମାନଙ୍କର ଦାବିକୁ ଏପର୍ଯ୍ୟନ୍ତ ବିଚାର କରାଗଲା ନାହିଁ କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଜି ସରକାରଙ୍କର ଯେତେ ଲୋଗାମିକି କାର୍ଯ୍ୟ ଯେତେ କରାଯାଉଛି ଏ କର୍ମଚାରୀମାନଙ୍କର ସବୁଠୁ ଅବଦାନ ଅଧିକ ଏ ସରକାର କର୍ମଚାରୀମାନେ ଆଜି କୋଭିଡ଼ ବିଶ୍ୱ ମହାମାରୀ ହେଲା ଯଦି ଏ ଭୁବନେଶ୍ୱର ରାଜଧାନୀରେ କେହି ବି ନଥିଲେ ଅନେକ NSC ମ୍ୟୁନିସିପାଲିଟିରେ କେହି ନଥିଲେ କିନ୍ତୁ ଏ କର୍ମଚାରୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି କିନ୍ତୁ ଏ ସରକାର ଏ କର୍ମଚାରୀ ଯଦି 10,000 ଟଙ୍କା ଦରମା ପାଇବେ ସେହି ପାଖ ସିଟ୍ରେ କାମ କରୁଥିବା ଜଣେ ରେଗୁଲାର କର୍ମଚାରୀ ସେ 70,000-80,000 ଦରମା ପାଉଛି କିନ୍ତୁ ଏ ସରକାର ଏ କର୍ମଚାରୀମାନଙ୍କର ଦାବିକୁ ପୂରଣ କରାଯାଉନାହିଁ ସରକାର କରୁନାହାନ୍ତି ଆମେ ସରକାରଙ୍କୁ ଏ ବାବଦରେ ଗୋଟେ 29 ଦିନ ଏଇ PMG ଛକରେ ଧାରଣାରେ ବସିଥିଲୁ 29 ଦିନ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମମାନଙ୍କ କଥା ନିଶ୍ଚିତ ବିଚାର କରାଯିବ କିନ୍ତୁ ଆଜି ପର୍ଯ୍ୟନ୍ତ କରାଗଲାନି ୟା ପରେ ଗୋଟେ ଆମେ ନବୀନ ନିବାସ ଯାଇଥିଲୁ ଅଭିମୁଖେ ଯାଇଥିଲୁ ଧାରଣା ଦେବାକୁ ଏବଂ ସେଠି ବି ଅନୁରୋଧ କରିଥିଲୁ ସିଏ ବି କହିଥିଲେ ତୁମର ଜେନୁଇନ୍ ଦାବି ତୁମ ଦାବିକୁ ଆମେ ବିଚାର କରିବୁ ତେଣୁକରି ଆପଣ ଆମେ ସେଥି ସକାଶେ ନିରବ ଦ୍ରଷ୍ଟା କରିଥିଲୁ ସରକାର ଏବେ ଯେତେବେଳେ ତା ପଛକୁ ତା ପଛ ପ୍ରତି ବିଭାଗର କର୍ମଚାରୀମାନଙ୍କ ଦାବିକୁ ପୂରଣ କରୁଛନ୍ତି ଏ ଅସ୍ଥାୟୀ କର୍ମଚାରୀମାନଙ୍କ ଦାବିକୁ କାହିଁକି ପୂରଣ କରୁନାହାନ୍ତି ଏ କର୍ମଚାରୀ ତ ସରକାରଙ୍କର ସବୁ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି ଆଜି ସରକାର ଗୋଟେ ନୂଆ ପ୍ରୋଜେକ୍ଟ ତିଆରି କଲେ ଜଗନ୍ନାଥ ପ୍ରକଳ୍ପ ଏ ଜଗନ୍ନାଥ ପ୍ରକଳ୍ପ ପ୍ରତି ସହରୁ ଲୋକଙ୍କୁ ନେଇକରି ସେଠି ଜଗନ୍ନାଥ ଦର୍ଶନ କରିଲେ କିନ୍ତୁ ସେ ଯେଉଁ ଲୋକଙ୍କୁ ନେଇକି ଦର୍ଶନ କରିଲେ ଏ କର୍ମଚାରୀମାନଙ୍କ ମାଧ୍ୟମରେ ନେଇକି ଗଲେ ଆଜି ଦେଖନ୍ତୁ ଭବିଷ୍ୟତକୁ ଇଲେକ୍ସନ୍ ଅଛି ଏ ସମସ୍ତ କର୍ମଚାରୀକି ଇଲେକ୍ସନ୍ରେ ବର୍ତ୍ତମାନ ଆଜି ଡ୍ୟୁଟିରେ ପକାଇଛନ୍ତି ଯଦି ଆମେ ସରକାରଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ କାମ କରିପାରୁଛୁ ତାହେଲେ ଆମେ ଦୀର୍ଘ 25 ବର୍ଷ ଧରିକିରି କାହିଁକି ଅପେକ୍ଷା କରିବୁ ଆମ କାମ କାହିଁକି ସରକାର ବିସ୍ତାର କରିବେନି ତେଣୁ ଆମେ 5T ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଆମ ବିଭାଗକୁ ଅନୁରୋଧ କରୁଛୁ ସରକାର ଆମ କଥାକୁ ସୁହୃଦୟ ସହିତ ବିଚାର କରି ଆମକୁ ନ୍ୟାର୍ଯ୍ୟ ଦାବି ପ୍ରଦାନ କରନ୍ତୁ ଯେ ପର୍ଯ୍ୟନ୍ତ ଦାବି ପ୍ରଦାନ ନ କରିଛନ୍ତି ଆମେ ଏମିତି ଏଇ ରାଜରାସ୍ତାରେ ଧାରଣାରେ ଅମର ନାୟକ କାର୍ଯ୍ୟକାରୀ ସଭାପତି ଓଡ଼ିଶା ପୌର କର୍ମଚାରୀ ମହାସଂଘ ବର୍ତ୍ତମାନ ଆମେ ଏଠି 29 ଦିନ ଗୋଟେ ଧାରଣା କରିଛୁ 2-3 ବର୍ଷ ତଳେ ଏବଂ ନବୀନ ନିବାସରେ ମଧ୍ୟ ଯାଇକରି ଗୋଟେ ବିରାଟ ରାଲିରେ ସାରା ଓଡ଼ିଶାର ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଆସିକି ଗୋଟେ ଦାବିପତ୍ର ମଧ୍ୟ ଦିଆହେଇଥିଲା ଏବଂ ଦୁଃଖର ବିଷୟ ଯେ 30 ବା 25 ବର୍ଷ 30 ବର୍ଷ ଧରିକି ଆସି ବୁଢ଼ା ହେଇଗଲେଣି ସେମାନଙ୍କ ପିଲାଛୁଆ ସେମାନେ ଚଳେଇ ପାରୁନାହାନ୍ତି ସେମାନେ ଡାକ୍ତରଖାନା ଯାଇପାରୁନାହାନ୍ତି ସେମାନେ ଖାଇବାକୁ ପାଉନାହାନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିପାରୁନାହାନ୍ତି ଅତି ଦୁଃଖ ଯୋଜନାରେ ସବୁ କାର୍ଯ୍ୟ ସ୍ଥାୟୀ କର୍ମଚାରୀଙ୍କ ଭଳି କରୁଛନ୍ତି ସାରା ଓଡ଼ିଶାରେ ତେଣୁ ସେ ଅଳ୍ପ ସଂଖ୍ୟକ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ସଚିବ ଓଡ଼ିଶା ସାରା ବୁଲି ବୁଲିକରି ଅଭିଯୋଗ ପତ୍ର ଆଣୁଛନ୍ତି ଏବଂ ତାକୁ ତୁରନ୍ତ ସମାଧାନ କରୁଛନ୍ତି ଆମେ ଯାହା ଦେଖୁଛୁ TV ଆଉ ଖବରକାଗଜରେ
ତେଣୁ ମୁଁ ବିଶେଷ ଭାବରେ ମୁଁ ଅନୁରୋଧ କରିବି 5T ସଚିବ ମହୋଦୟଙ୍କୁ ଯେ ଯେଉଁମାନେ ଅତି ଦୁଃଖ କଷ୍ଟରେ ସେମାନେ ପିଲା ଛୁଆ ପାଳିପାରୁନାହାନ୍ତି ଅସ୍ଥାୟୀ କର୍ମଚାରୀ ସେମାନଙ୍କୁ ତୁରନ୍ତ ସ୍ଥାୟୀ କରାଯାଇ ତାଙ୍କ ଦୁଃଖ ଶୁଣାଯାଉ। ମୁଁ ଏତିକି କେବଳ ନିବେଦନ କରିବି ଯେ ତାରା ଅସ୍ଥାୟୀ କର୍ମଚାରୀମାନେ ଯାଇକି ନବୀନ ନିବାସରେ ସେମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେବେ ଏବଂ 5T ସଚିବଙ୍କୁ ଦେବେ।